Good morning. ଆଜି ଶୀତ ଦିନ, ଏତେ ଶୀତ ହେଉଛି। ମୁଁ କିଛି ଗୋଟେ ମାନେ ଭିଡ଼ିଓ କରିବା ବାହାନାରେ ପଳେଇଆଇଲି ତ ରନିଂ ବି ତ କଲି। ମାନେ ମୋର କହିବାର ମତଲବ, ମୁଁ ଏଇ ଭିଡ଼ିଓଟା ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ। ଏଇଟା ହେଉଛି ଆମ ଗ୍ରାଉଣ୍ଡ, ଯେଉଁଟା ମାନେ ଗ୍ରାଉଣ୍ଡ କହିଲେ ଆପଣମାନେ ଭାବିବେ କି କ'ଣ ଗ୍ରାଉଣ୍ଡ କହିଲା ଗୋଟେ। ମାନେ ଏଇ ଯେଉଁ ଗ୍ରାଉଣ୍ଡଟା ଆମେ ସବୁବେଳେ, ଏଇ ଯେଉଁ ବାଟଟା ପଡ଼ିଛି ସିନା ଯିବା ଆସିବା ହେଉଛି, ଏବେ ଆମେ ଏଠି ସବୁବେଳେ ଆସି ରନିଂ କରୁ। ଦୀର୍ଘ 7 ବର୍ଷ ମାନେ ଆମେ ଏଠି ରନିଂ କରିକି, ମୁଁ ଜବ୍ କରିବା ପୂର୍ବରୁ 7 ବର୍ଷ ପରେ ମୁଁ ଏଠିକି ଆସିଲି। ମାନେ କିଛି ଅବସ୍ଥା ନାହିଁ। ଆଉ କିଏ ରନିଂ ଫନିଂ ଏବେ କରୁନଥିବେ, ସେ ପ୍ରିପେୟାର ଫିପେୟାର ହେଉନଥିବେ। ମାନେ ଆମେ ଯେଉଁ ଯେଉଁ ଚକ୍କର ଯାଉଥିଲୁ, ସେଇ ଚକ୍କର ପୁରା 400 ମିଟର ପୁରା ରାଉଣ୍ଡ ଥିଲା ଗୋଟେ ଏଇ ରାସ୍ତା ବାଟ ଦେଇକି। ଏବେ ତ କିଛି ଜଣାପଡ଼ୁନି, ବହୁତ କମ୍ ପିଲା ବୋଧେ ପ୍ରିପେୟାର ହେଉଛନ୍ତି। ଆଉ ଏଇ ଗ୍ରାଉଣ୍ଡଟା ପୁରା ପୁରା ପରିଷ୍କାର ସଫା ଥିଲା। ଏ ଗଛ ପତ୍ର ହେଇକି କ'ଣ ହେଲାଣି। ବହୁତ ପୁରୁଣା ମାନେ ସ୍ମୃତି ଏଗୁଡ଼ାକ ସବୁ। ମୋତେ ଲାଗୁଛି ଏସବୁ ଧୀରେ ଧୀରେ ଭୁଲିଯିବେ ସମସ୍ତେ। ଭିଡ଼ିଓରେ ମାନେ ରଖିଛି କଏଦ କରିକି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଲେ ନିଶ୍ଚିତ ଭାବରେ ଆମ ଗାଁର ଏଇ ସୁନ୍ଦର ପଡ଼ିଆଟି ଦେଖିପାରିବେ। ସୁନ୍ଦର ତ ଲାଗୁନି, ବହୁତ ସୁନ୍ଦର ଥିଲା। କିନ୍ତୁ ଯେଉଁମାନେ ପୁରୁଣା ଥିଲେ, ଯେଉଁମାନେ ରନିଂ କରିବା ପାଇଁ ଆସନ୍ତି, ଆଉ ଏଠି ଆମେ ପ୍ରାୟତଃ ସବୁବେଳେ ଆସୁ ଲୁଚକାଳି ଫୁଚକାଳି ଖେଳିବା ପାଇଁ, ଦୌଡ଼ା ଦୌଡ଼ି। ଘରୁ ଗାଁରୁ ମୁଣ୍ଡରେ ଏଇ ଜାଗାଟା ନା ତ, ମାନେ ଆମେ ସମସ୍ତେ ଏଇଠି ସବୁବେଳେ। 4ଟା ହେଇଯିବ ତ ଆମେ ଏଇଠି ସବୁବେଳେ ନୂଆଡାହିରେ ସବୁବେଳେ ଥିବୁ। ଏଇଟା ନୂଆଡାହି କହନ୍ତି ତ। ଦେଖ ମାନେ ସାଙ୍ଗମାନେ, କେତେ ମାନେ ହେଇଗଲାଣି, ଘଞ୍ଚ ଜଙ୍ଗଲ ପୁରା ହେଇଗଲାଣି। ଆଉ ଲୋକ ଆମେ ତ ଆସା ଆସି କରୁନୁ, କେହି ଆସୁନାହାନ୍ତି। ଏଇଟା ପୁରା ପରିଷ୍କାର ଥିଲା, ଦୌଡ଼ା ଦୌଡ଼ି ଆମେ କରୁ। ପୁରା ଗୋଟେ ସର୍କଲ୍ ଟାଇପ୍ର ବନା ହେଇଥିଲା ଏଇ ପଡ଼ିଆଟା। ଆଉ ତାପରେ ଏଇଠି ଆମର ଗାଁର ଯେଉଁ, ପ୍ରଥମ କଥା କହୁଛି, ଗାଁରେ ଯେଉଁ ଆମର ଗ୍ରାମ ଦେବତୀ, ଆମ ଗ୍ରାମ ଦେବତୀ ମା ବ୍ରାହ୍ମଣ ଦେବୀ, ଏଇଟା ତାଙ୍କର ମନ୍ଦିର। ସେ ତ ମନ୍ଦିରରେ ବାସ କରନ୍ତିନି, ସେ ଜଙ୍ଗଲରେ ରହନ୍ତି। ସେଥିପାଇଁ ତାଙ୍କ ପାଇଁ ପ୍ରତିଷ୍ଠା ବି କରାହେଇଛି ଛୋଟ ମନ୍ଦିରଟେ। ଆଉ ଏଇଟା ହେଲା ସେଇ ପବଜି ଲେଖା ହେଇଛି। ଏଇଟା ସେଇ ଚାନ୍ଦିନୀ, ଯେଉଁଠି ଆମେ ବସି ସିଟ ଫିଟ ମାରୁ। ଏଇଟା ଆମେ ଚିନଅପ୍ ମାରୁ। ବାର ବି ଅଛି ସେଠି। ଆମେ ସେଇ ଯେଉଁ ବାଲି, ସେ ଟିଅଲ ପାଖରେ ଗୋଟେ ଦେଖାଯାଉଛି, ସେ ବାଲି ପାଖରେ ଆମେ ଏଇ ବନ୍ଦରୀ ସେପଟେ, ଆମେ ସେପଟେ long jump, high jump practice କରୁ। ବହୁତ ବର୍ଷ ପରେ ଏଠିକି ଆସିଲି, ସବୁ କିଛି ଚେଞ୍ଜ ହେଇଯାଇଛି। କିନ୍ତୁ ଯାହା ବାଲି ବସ୍ତା ଫାଲି ବସ୍ତା କିଏ ଜଣେ ରଖିଛନ୍ତି ବୋଧେ, ପ୍ରାକ୍ଟିସ୍ ହେଉଛି ବୋଧେ ଫାୟାରମ୍ୟାନ୍ ଫାୟାରମ୍ୟାନ୍ ପାଇଁ। ଆଉ କିନ୍ତୁ ବହୁତ ସମ୍ପୂର୍ଣ୍ଣ ବଦଳି ଯାଇଛି ଜାଗାଟି। ଆଜି ତ ମୁଁ ଏଇ ଭିଡ଼ିଓରେ ମାଧ୍ୟମରେ ତ ମୁଁ ଏଇଟା ଦେଖେଇ ପାରୁଛି। ଏଇଟା ଆଜିର ଡେଟ୍ 15/12/2023। ହଁ, ମୋତେ ଲାଗୁଛି କି ଆହୁରି ଦିନ ପ୍ରତିଦିନ ବଦଳୁଥିବ, ସମୟ ବଦଳୁଥିବା ସମୟରେ ଏଇ ଯେଉଁ ଭିଡ଼ିଓଟି ବି ପାଇବା ମୁସ୍କିଲ ହେଇଯିବ। କାହିଁକିନା ଏ ଜାଗାରେ କ'ଣ ହେବ କ'ଣ ନାହିଁ, କେତେ ଗୁଡ଼ାଏ ଘର ବି ହେଇଗଲାଣି। ଏଠି କେହି ଆସନ୍ତିନି, କିନ୍ତୁ ଘର ଫର କରିକି ରହିଲେଣି ସବୁ। ଆଉ ଦେଖନ୍ତୁ, ବହୁତ ପୁରୁଣା ଲୋକ ଯେଉଁମାନେ ଏଇଆଡ଼େ ଆସନ୍ତି, ସେମାନେ ଜାଣିପାରିବେ କି ୟାର ଏଇଟା କେତେ ପରିଷ୍କାର ସଫା ଥିଲା। ପୁରା ଜଙ୍ଗଲ ହେଇଗଲାଣି। ମାନେ ଏ ବିଲିଭ୍ କରି ହେଉନି। ଏଇ ଯେଉଁ ଗଛ ଗୁଡ଼ା, ଏଇ ଗଛ ଗୁଡ଼ା, ଆଉ ଏଇ ଯେଉଁ ଗଛ ଗୁଡ଼ା, ଏଇ ଗଛ ଗୁଡ଼ା ମାନେ ଆପେ ଆପେ ଉଠିଛି କି ଲଗା? ହଁ, ଲଗା ତ ହେଇଛି, କିନ୍ତୁ ସେଇ ଯେଉଁ ଜଙ୍ଗଲ ଗୁଡ଼ା, ଏଇଟା ଦେଖୁନାହାନ୍ତି ନା, ଏଇଟା କିଛି ହିଁ ନଥିଲା, ସଫା ଥିଲା ପୁରା। ମାନେ ଗୋଟେ ଲୋକକୁ ଆଉ ଗୋଟେ ଲୋକ ମାନେ ପାଖାପାଖି ସେଇ ସେପଟେ ଯେଉଁ ଦୂର ପାହାଡ଼ ଦେଖାଯାଉନି, ଏଇ ଯେଉଁ ଗଛ ଏଇନେ ଦେଖାଯାଉଛି ମୋ ଆଙ୍ଗୁଳି ସିଧାରେ, ମାନେ ସେଇଠି ଯଦି ଲୋକଟେ କିଏ ଆସୁଥିବ ନା, ଚିହ୍ନି ହେବ କି କିଏ ଆସୁଛି ବୋଲି। ଏଇଥିପାଇଁ ଭିଡ଼ିଓଟା ବନେଇବା ତାତ୍ପର୍ଯ୍ୟ ହେଲା ଏଇଆ କି ଆମେ ଆସିଥିଲୁ ଏଣେ। ଯେବେ ଆମେ ଆସୁ ସାଙ୍ଗ ପିଲାମାନେ ସବୁ, ପ୍ରଥମେ ତ ବ୍ରାହ୍ମଣ ଦେବୀ ମାଆକୁ ଜୁହାର ହଉ, ଆଉ ତାପରେ ଆମ କାର୍ଯ୍ୟକ୍ରମ ଚାଲେ, ଦୌଡ଼ା ଦୌଡ଼ି କରୁ। ଗୋଟେ ବଡ଼ ସର୍କଲ୍ ଯେଉଁଟା, ମାନେ ମୋତେ ଲାଗୁଛି ମୋ ସାଙ୍ଗମାନଙ୍କୁ ମନେ ଥିବ, ସେଇ ଯେଉଁ ବରଗଛ ସେପଟେ ଗୋଟେ ରାସ୍ତାଟା ଅଛି, ସେଇ ସର୍କଲ୍ଟାରୁ ଦେଇକି ସେପଟେ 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 ଦେଇକି ହାଇ ସେ ବାଉଁଶ ବୁଦା ଆପଣ ଦେଖିପାରୁନଥିବେ, କିନ୍ତୁ ମୁଁ ଜାଣିଛି ସେଇଟା ଗୋଟେ ବାଉଁଶ ବୁଦା ବୋଲି। ତ ବାଉଁଶ ବୁଦା ସେଇ କରରେ ସର୍କଲ୍ରେ ଦେଇ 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 ପୁରା ହାଇ ସେ ହାଇ ସେ ଗଛ ଏମିତି ଦେଇକି, ଏଇଟା ହେଲା ଆମର ମପା ହେଇଥାଏ ଆମର 800 ମିଟର। ଆଉ ତ ମଝିରେ ଗୋଟେ ସର୍କଲ୍ ଟାଇପ୍ର, ଗୋଲେଇ ଟାଇପ୍ର ଥାଏ, ସେଇଟା ଆମର 400 ମିଟର। ଏମିତି ରନିଂ ହୁଏ। ଆଉ ଏଇ ପ୍ରାକ୍ଟିସ୍ କରିକି ଆମେ ଏଇଠି ଏଇ ପଡ଼ିଆରେ ଆସିଲେ ଆଖିରେ ଲୁହ ଯାଏ ଏଇଥିପାଇଁ। ଏଇ ଏଇ ପ୍ରାକ୍ଟିସ୍ରେ ଆମେ ଆଜି ଚାକିରି କରୁଛୁ ସମସ୍ତେ, ଏଇ ମାଆଙ୍କର ଆଶୀର୍ବାଦ। ମୋ ଆଖିରେ ଲୁହ ଆସିଯାଉଛି। ଏଇ ତାଙ୍କମାନଙ୍କର ଆଶୀର୍ବାଦ, ଏଇ ପଡ଼ିଆ ଥିଲା ବୋଲି ଆମେ ଆଜି କିଏ କିଏ ଇଣ୍ଡିଆନ୍ ଆର୍ମି, କିଏ କିଏ ବିଏସ୍ଏଫ୍, କିଏ କିଏ ପାରାମିଲିଟାରୀ, କିଏ ଫୋର୍ସ, କିଏ ଓଡ଼ିଶା ପୋଲିସ, ସବୁ ଜାଗାରେ କିଏ ନା କେଉଁଠି ଡେପ୍ଲଏଡ଼୍ ଅଛନ୍ତି ସେଇ ମାଆଙ୍କର ଆଶୀର୍ବାଦ ଆଉ ଏଇ ପଡ଼ିଆ ପାଇଁ। ସେ ପଡ଼ିଆ ପାଇଁ ଦେଖିଲି ଆଜି ମନେ ପଡ଼ିଗଲା, ସେଥିପାଇଁ ଗୋଟେ ଭିଡ଼ିଓ ବନେଇଦେଲି। ଆଉ ଆପଣଙ୍କୁ ଯଦି ଆହୁରି ଭଲ ଲାଗିବ, ମୁଁ ଆମ ଗାଁର ବହୁତ ସାରା ଜିନିଷ ଅଛି, ସବୁ ମୁଁ ଭିଡ଼ିଓ ମାଧ୍ୟମରେ ଦେବି, ଆପଣମାନେ ଦେଖିବେ। ଆଉ ନୂଆ ବର୍ଷ ପାଇଁ ପୁଣି ଗୋଟେ ଭିଡ଼ିଓ, ପୁରୁଣା ଦିନକୁ ମନେ ରଖିବା ପାଇଁ। ଏଇ ଯେମିତି ପୁରୁଣା ଦିନରେ ମୁଁ ଭିଡ଼ିଓଟିଏ ବନେଇଲି, ସେମିତି ପୁରୁଣା ଦିନକୁ ମନେ ରଖିବା ପାଇଁ ଭିଡ଼ିଓ ମାଧ୍ୟମରେ ତ ଆମେ ସବୁକିଛି ଜିନିଷ ଦେଖିପାରୁଛନ୍ତି, ଚାହେ ମୋ ଗାଁର ହଉ, ଚାହେ ଅନ୍ୟ କେଉଁ ଗାଁର ହଉ, କି ଅନ୍ୟ କେଉଁ ଜିଲ୍ଲାର ହଉ, କି ଅନ୍ୟ କେଉଁ ଷ୍ଟେଟ୍ର ହଉ। ବୁଝୁଛନ୍ତି ସାଙ୍ଗମାନେ? ତ ଏମିତି ଏମିତି ପୁରୁଣା ଦିନକୁ ମନେ ରଖିବା ମାନେ ବହୁତ ଆବଶ୍ୟକ। ପୁରୁଣା ଜିନିଷକୁ ଭୁଲିବା ବି ଆମେ, ସେଇଟା ଆମ ପାଇଁ ଗୋଟେ ସ୍ମୃତି। ଚାଲନ୍ତୁ ନୂଆ ବର୍ଷକୁ ଆମେ ସ୍ୱାଗତ କରିବା। ଭାଇ, ଲାଇକ୍ କ'ଣ କରି ଯାଉନ କି? ଭାଇ, ଲାଇକ୍ କର।